ଭୟ ବଢ଼ାଇଲାଣି। ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା। ସେପଟେ ଆଶା ଦେଖାଇଲା ଆଇଭର୍ ମ୍ୟାକ୍ସିନ୍ ବ୍ୟବହାର କଲେ କମୁଛି 82% କରୋନା। କରୋନା ସ୍ଥିତି ନେଇ ବିଶେଷଜ୍ଞଙ୍କ ସୂଚନା। ମନୁଷ୍ୟ ଶରୀରର ରୋଗ ପ୍ରତିଷେଧକ ଶକ୍ତି ପାଇଁ କରୋନାରୁ ଭଲ ହେଉଛନ୍ତି ଲୋକେ। 18-35 ବର୍ଷ ଲୋକଙ୍କ ମଧ୍ୟରେ ବଢ଼ୁଛି ସଂକ୍ରମଣ। ରାଜଧାନୀରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଭୁବନେଶ୍ୱର 68 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 14 ସ୍ଥାନୀୟ ସଂକ୍ରମିତ 54। ରାଜଧାନୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28,522କୁ ବୃଦ୍ଧି। ମୋଟ 115 ଜଣଙ୍କର ମୃତ୍ୟୁ। କଟକରେ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ। 3 ଦିନ ମଧ୍ୟରେ ଆସିବ ରିପୋର୍ଟ। ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହ ଗୋଷ୍ଠୀ ସଂକ୍ରମଣ ସମ୍ପର୍କରେ ଜଣାପଡ଼ିବ ଷ୍ଟାଟସ୍। ଏକାମ୍ର କାରଣ ଜଙ୍ଗଲ ଜମି ଅଧିଗ୍ରହଣ ପ୍ରସଙ୍ଗ। ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ସମାଜସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ମାମଲା ଦାୟର। ମୁଖ୍ୟ ଶାସନ ସଚିବଙ୍କ ସହ 8 ଜଣଙ୍କୁ ପକ୍ଷ। ରାଜଧାନୀରେ କଳାକାରଙ୍କ ପ୍ରତିବାଦ। ଯାତ୍ରା ମଞ୍ଚ ଓ ଭଜନ ପରିବେଷଣ ଲାଗି ସରକାର ଅନୁମତି ଦେବାକୁ ଦାବି। ପିଏମ୍ଜି ଛକରେ ଧାରଣା ସହ ବିକ୍ଷୋଭ। କଟକରେ ସରକାରୀ ସହାୟତା ଦାବି କଲେ ମେଲୋଡି କଳାକାର। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ହେବ ସବୁଜ ଦୀପାବଳି। ଦୀପାବଳିରେ କରୋନା ଯୋଦ୍ଧାଙ୍କୁ ମନେ ପକାଇବେ ଲୋକେ। ବାୟୁ ପ୍ରଦୂଷଣ ନ ହେବା ନେଇ ଖୁସି ବ୍ୟକ୍ତ କଲେ ପରିବେଶବିତ୍। ବ୍ୟବସାୟୀ ଠକ୍କୁ ନେଇ ଚିନ୍ତାରେ ବାଣ ବ୍ୟବସାୟୀ। ଏବଂ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ମାଟିର ସୁନ୍ଦର ସାମଗ୍ରୀ ନିର୍ମାଣ କରି ସ୍ୱାବଲମ୍ବୀ ହୋଇଛନ୍ତି ଭୁବନେଶ୍ୱର 2 ଭଉଣୀ। ପରିବାର ଚଳାଇବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।